ସବୁ କଲେଜରେ ଅନଲାଇନ୍ କ୍ଲାସେସ୍ ଯେଉଁ ଆପଣ କହୁଛନ୍ତି ସବୁ କଲେଜରେ ହେଉନି ଅନଲାଇନ୍ କ୍ଲାସେସ୍ ଆଣ୍ଡ ସମସ୍ତଙ୍କ ଆଉ ଡାଟା ପ୍ୟାକ୍ ଯେଉଁ ବଢ଼ିଲାଣି ସମସ୍ତେ ଡାଟା ପ୍ୟାକ୍ ବି ପକେଇ ପାରୁନାହାନ୍ତି ତ ଯେଉଁଠି ନେଟ୍ ନାହିଁ ସେଇଠି ଅନଲାଇନ୍ କ୍ଲାସେସ୍ କ'ଣ ପିଲା କରିବେ ନା ଇଏ କ'ଣ କରିବେ ୟୁଟ୍ୟୁବ୍ରେ କ'ଣ ପାଠ ପଢ଼ିବେ ଆଣ୍ଡ ଯଦି ଆପଣଙ୍କ ଏକ୍ଜାମ୍ କେମିତି ଯଦି ଅଫ୍ଲାଇନ୍ କ୍ଲାସ୍ କଲେ କ୍ଲାସ୍ରୁମ୍ରେ ମାନେ ମଲ୍ ଖୋଲିଲା ବେଳକୁ କୋଭିଡ୍ ହେଉନି ସେଇଠି ସଂକ୍ରମଣ ହେଉନି ବଟ୍ କ୍ଲାସ୍ରୁମ୍ରେ ସଂକ୍ରମଣ ହେଇଯାଉଛି ଯଦି କ୍ଲାସ୍ରୁମ୍ରେ ସଂକ୍ରମଣ ହେଉଛି ତ ଆମେ ଯଦି ଅଫ୍ଲାଇନ୍ କ୍ଲାସ୍ କରିବୁନି ତ ଆମେ ପାଠଟା ଏକ୍ଜାମ୍ଟା କେମିତି ଦେବୁ ଆମେ ଚାହୁଁଛୁ କି ଆମକୁ ଆମର ଆର ବର୍ଷ ସିନା କିଛି ବି ବେସ୍ ନଥିଲା ଏକ୍ଜାମ୍ ଦେବାରେ ମ୍ୟାଟ୍ରିକ୍ ଏକ୍ଜାମ୍ର ଇଏ ରେଜଲ୍ଟରେ ଦିଆହେଇଥିଲା ଆଭରେଜ୍ ମାର୍କ ତ ଆମର ଏବେ କ୍ୱାର୍ଟର୍ ଏକ୍ଜାମ୍ ହେଇସାରିଛି ସେଇ ଏକ୍ଜାମ୍ ବେସିସ୍ରେ ମାର୍କ ଦିଆ ହେଉ ଆଣ୍ଡ ଯାହା ଯେଉଁମାନେ ସାଟିସ୍ଫାଏ ଫିଲ୍ ନ କରୁଛନ୍ତି ସେମାନେ ରି ଏକ୍ଜାମ୍ ପାଇଁ ପ୍ରିପେୟାର୍ କରନ୍ତି।